ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2025 ମସିହା ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ସମସ୍ତେ ଜାଣୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେହିଦିନ ଠାରୁ ହିଁ ଗ୍ରହଣ କରାଗଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀରଠାରୁ କର୍ଣ୍ଣାଟକ, ଇରମଠାରୁ ମାଥିଲି, ହିନ୍ଦୁଠାରୁ ମୁସଲମାନ, ଜୈନଠାରୁ ଖ୍ରୀଷ୍ଟିଆନ, ରାଜାଠାରୁ ରଙ୍କ, ସମସ୍ତେ ଏହି ପର୍ବକୁ ଆନନ୍ଦରେ ପାଳନ କରିଥାନ୍ତି। ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଜଳ, ସ୍ଥଳ, ବାୟୁସେନା, ଏନ୍ସିସି, ଅଗ୍ନିଶମା ବାହିନୀ ପକ୍ଷରୁ ମାର୍ଚ୍ଚ ଫାଷ୍ଟ କରାଯାଏ। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ସର୍ଗ ହୋଇଥାଏ। ତ୍ରିରଙ୍ଗା ଝଣ୍ଡା ତଳେ ସମସ୍ତେ ଏକଜୁଟ ହୋଇ ଭାରତର କୋଣ ଅନୁକୋଣରୁ ସମ୍ମାନ ଜଣାଇଥାନ୍ତି। ସେଦିନ ତ୍ରିରଙ୍ଗା ପତାକା ଘରେ ଘରେ, ପୁରପଲ୍ଲୀରେ ଫରଫର ହୋଇ ଉଡ଼େ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ହାତକୁ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ସମସ୍ୟା ହଟାଇବା, ସନ୍ତ୍ରାସବାଦକୁ କବର ଦେବା। ତାହାହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।